ଅସରପା କେତେ ଦିନ ବଞ୍ଚି ରହେ? ଏହାର ଉତ୍ତର 18 ମାସ। କେଉଁ ଜୀବର ଆଖିରୁ ସର୍ବଦା ଲୋତକ ଝରେ? ଏହାର ଉତ୍ତର କୁମ୍ଭୀର। କେଉଁ ପ୍ରାଣୀ ଠିଆ ହୋଇ ଶୁଏ? ଏହାର ଉତ୍ତର ଘୋଡ଼ା। କେଉଁ ଦେଶର ମହିଳାମାନଙ୍କର ନିଶ ଦାଢ଼ି ଉଠେ? ଏହାର ଉତ୍ତର ଇଥିଓପିଆର ପାହାଡ଼ିଆ ଅଞ୍ଚଳର ମହିଳାମାନଙ୍କର। ପୃଥିବୀର ସବୁଠାରୁ ସାନ ଜୀବ କିଏ? ଏହାର ଉତ୍ତର ଏମିବା। କେଉଁ ଗଛ ମନୁଷ୍ୟ ଓ ପଶୁପକ୍ଷୀଙ୍କୁ ଖାଏ? ଏହାର ଉତ୍ତର ମାର୍କାଡି। ଆମ ପୃଥିବୀର 5ଟି ମହାସାଗରରେ କେତୋଟି ନୀଳତିମି ଅଛନ୍ତି? ଏହାର ଉତ୍ତର 6ଟି। ଚିଙ୍ଗୁଡ଼ିର ପାକସ୍ଥଳୀ କେଉଁଠାରେ ଥାଏ? ଏହାର ଉତ୍ତର ମୁଣ୍ଡ ଉପରେ। ପୃଥିବୀ ଠାରୁ ସୂର୍ଯ୍ୟ କେତେ କିଲୋମିଟର ଦୂରରେ ଅଛନ୍ତି? ଏହାର ଉତ୍ତର 14,96,00,000 କିଲୋମିଟର ଦୂରରେ ଅଛନ୍ତି। ଗୁଣ୍ଡୁଚି ମୂଷା ଅଣ୍ଡା ଦେବାର କେତେ ଦିନ ପରେ ଛୁଆ ବାହାରେ? ଏହାର ଉତ୍ତରଟି ହେଲା 21 ଦିନ ପରେ। କେଉଁ ବେଙ୍ଗର ଜିଭରେ ବିଷ ଥାଏ? ଏହାର ଉତ୍ତର ଏରୋ ବେଙ୍ଗର। କେଉଁ ଜୀବ ପାଣି ବିନା ବଞ୍ଚିପାରେ? ଏହାର ଉତ୍ତର ଆଫ୍ରିକାର କୃଷ୍ଣସାର ମୃଗ। କେଉଁ ଜୀବର ପ୍ରାକୃତିକ ମୃତ୍ୟୁ ନାହିଁ? ଏହାର ଉତ୍ତର ଏମିବା। କଙ୍ଗାରୁ ପରି ଦିଶୁଥିବା ଅନ୍ୟ ଏକ ଜୀବର ନାମ କ'ଣ? ଏହାର ଉତ୍ତର ଅକ୍ଟୋସାମ। ମଣିଷର ମସ୍ତିଷ୍କ କେତେ ଭାଗରେ ବିଭକ୍ତ? ଉତ୍ତର 4 ଭାଗରେ। ପୃଥିବୀ
ଆଜକୁ କେତେ ବର୍ଷ କୋଟିର ପୁରୁଣା? ଏହାର ଉତ୍ତର 480 କୋଟି ବର୍ଷର ପୁରୁଣା। କାହାର ବେକରେ ଫୁସ୍ଫୁସ୍ ଥାଏ? ଏହାର ଉତ୍ତର ଜିରାଫ। ରାଣୀ ପିମ୍ପୁଡ଼ି କେତେ ବର୍ଷ ବଞ୍ଚି ରହେ? ଏହାର ଉତ୍ତର 50 ବର୍ଷ। ରଙ୍ଗ କିଏ ଚିହ୍ନି ପାରେ ନାହିଁ? ଏହାର ଉତ୍ତର ଷଣ୍ଢ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏହା କାହାର ଉକ୍ତି? ଏହାର ଉତ୍ତର ଶ୍ରୀ ଚୈତନ୍ୟ। ପୃଥିବୀରେ ଏମିତି ଗୋଟିଏ ଗଛ ଅଛି ଯେଉଁଥିରେ 150 ବର୍ଷରେ ଥରେ ଫୁଲ ଫୁଟେ। ଏହାର ଉତ୍ତର ଦକ୍ଷିଣ ଆମେରିକାର ପୋୟା ଗଛ। ପୃଥିବୀର ସବୁଠାରୁ ବଡ଼ ଫୁଲର ନାମ କଣ? ଏହାର ଉତ୍ତର ରାଫ୍ଲେସିଆ। କେଉଁ ଜୀବର 8ଟି ଆଖି ଅଛି? ଏହାର ଉତ୍ତର ମାଙ୍କଡସା। ଭାରତର କେଉଁ ମହାପୁରୁଷ 2 ହାତରେ ଲେଖି ପାରୁଥିଲେ? ଏହାର ଉତ୍ତର ମହାତ୍ମା ଗାନ୍ଧୀ। ଜନ୍ମ ହେଲା ବେଳକୁ କେଉଁ ବ୍ୟକ୍ତିମାନଙ୍କର ଦାନ୍ତ ଉଠି ସାରିଥିଲା? ଏହାର ଉତ୍ତର ରାଜା ପଞ୍ଚଦଶ ଲୁଇ, ରାଜା ଦ୍ୱିତୀୟ ରିଚାର୍ଡ ଓ ନେପୋଲିୟନଙ୍କର। ଶୁକ୍ର ଗ୍ରହର ଗୋଟିଏ ଦିନ ପୃଥିବୀର କେତେ ଦିନ ସହିତ ସମାନ? ଏହାର ଉତ୍ତର 187 ଦିନ ସହିତ ସମାନ। ବିଶ୍ୱର କେଉଁ ରାଷ୍ଟ୍ରପତି ଆଦୌ ପାଠ ପଢ଼ିନଥିଲେ? ଏହାର ଉତ୍ତର ଆଣ୍ଡ୍ରିଉ ଜନସନ୍। କେଉଁ ଫୁଲକୁ ଭ୍ରମର ଚୁମ୍ବନ ଦିଏ ନାହିଁ? ଏହାର ଉତ୍ତର ଚମ୍ପା ଫୁଲକୁ। କେଉଁ ଗଛ ସବୁବେଳେ କାନ୍ଦୁଥାଏ? ଏହାର ଉତ୍ତର ଲୁରେଲ ଗଛ। ପୃଥିବୀରେ ସାପ ନଥିବା ଦେଶ କିଏ? ଏହାର ଉତ୍ତର ନ୍ୟୁଜିଲ୍ୟାଣ୍ଡ। ଦର୍ଶକ ବନ୍ଧୁ,
ଭିଡ଼ିଓଟା ଯଦି ଭଲ ଲାଗିଲା ଗୋଟେ ଛୋଟ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।